ସବୁ ଅପେକ୍ଷାର ଅନ୍ତ ଘଟିବାକୁ ଯାଉଛି କାଲି ସକାଳ 6ଟା ବେଳେ। ତ ଯେଉଁ ନିର୍ଭୟା ଦୋଷୀ ଥିଲେ ଚାରିଜଣ, ଚାରିଜଣଙ୍କୁ ହିଁ ସୁପ୍ରିମକୋର୍ଟ ଆଦେଶ ଦେଇଦେଇଛନ୍ତି ଅଲରେଡ଼ି। ତ କାଲି ସେମାନଙ୍କୁ ମିଳିବ ଫାଶୀ। ତ ଯେହେତୁ କାଲି ମିଳିବ ଫାଶୀ, ତ ଆଜି ଯେହେତୁ ରହିଲାଣି କିଛି ସମୟ, ତ ନିଶ୍ଚିତ ଭାବରେ ତାଙ୍କ ଫ୍ୟାମିଲି କଥା ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ ସେଥିପାଇଁ ତାଙ୍କର ପରିବାରର, ଚାରିଜଣଙ୍କର ପରିବାରର ପରିସ୍ଥିତି ବହୁତ ଗମ୍ଭୀର ଅଛି, ବହୁତ ଦୁଃଖଦାୟକ ମଧ୍ୟ ରହିଛି। ତ ସେ ଚାରିଜଣଙ୍କ ଭିତରେ ଯିଏ ଅଛନ୍ତି ଅକ୍ଷୟ, ଅକ୍ଷୟଙ୍କ ଫ୍ୟାମିଲି ଆପଣ ଜାଣିଛନ୍ତି, ସେ ମ୍ୟାରେଡ଼୍ ବୋଲି ତାଙ୍କର ଛୋଟ ପିଲାଟିଏ ମଧ୍ୟ ଅଛି, ପୁଅ। ତ ସେ ଛୋଟ ପିଲା ବିଷୟରେ ମୁଁ କିଛି କହିବି, କାରଣ ସିଏ ବହୁତ ତା ବାପାକୁ ମନେ ପକାଉଛି। ସେ ବି ଏତେ ଛୋଟ ନାହିଁ, ବୁଝିପାରୁଛି ବହୁତ କଥା, ଫିଲିଙ୍ଗସ୍, ତା ମାଆର ଫିଲିଙ୍ଗସ୍ କି ତାଙ୍କ ଘର ଲୋକଙ୍କର ଫିଲିଙ୍ଗସ୍ ସେ ବୁଝିପାରୁଛି। ଆଉ ସିଏ ବି ଜାଣିପାରୁଛି ଯେ ବାପା ଆଉ କାଲି ପରେ ଆଉ ଦୁନିଆରେ ରହିବେ ନାହିଁ। ତ ସେଥିପାଇଁ ସିଏ ବି ମଧ୍ୟ ଗୋଟେ ଚିଠି ଲେଖିଛି ତା ବାପା ପାଖକୁ, ତ ବାପା ତୁମେ ଫେରି ଆସ ବୋଲି, ଆମକୁ ଛାଡ଼ିକି ଯାଅନି, ଆମେ ତୁମକୁ ବହୁତ ମନେ ପକାଇବୁ ଆଉ ବହୁତ କଷ୍ଟ ପାଇବୁ ବୋଲି, ଏମିତି କିଛି ଦୁଃଖଦାୟକ ଚିଠି ମଧ୍ୟ ତାଙ୍କ ଛୋଟ ପିଲାଟିଏ ଲେଖିଛି। ବଡ଼ ବିଧିର ବିଧାନ୍ତ କିଛି ଅଲଗା ଦୋଷ ତ କରିଛନ୍ତି, ନିଶ୍ଚିତ ଭାବରେ ସେମାନେ ଦଣ୍ଡ ପାଇବେ। ଯେତେ ଯାହା ବି କ୍ୟାବୃତ୍ତି କଲେ ବି, କ୍ଷମା ମାଗିଲେ ବି, ସେମାନେ କ୍ଷମାରେ ବି ଯୋଗ୍ୟ ନାହାନ୍ତି ବର୍ତ୍ତମାନ ସୁଦ୍ଧା। ନିଶ୍ଚିତ ଭାବରେ ତାଙ୍କୁ କାଲି ମିଳୁ ବୋଲି ଫାଶୀ ସମସ୍ତେ ଆଶା ରଖିଛନ୍ତି। ତ ହୁଏତ ସେ ଆର ଜନ୍ମରେ ଠିକ୍ କର୍ମ କରନ୍ତୁ ଆଉ ଭଲରେ ଜନ୍ମ ନିଅନ୍ତୁ ଆଉ ତାଙ୍କ ଜୀବନ ବହୁତ ସୁଖମୟ ହେଉ। ତ ସେପଟେ ତାଙ୍କ ସ୍ତ୍ରୀଙ୍କର ବି ପ୍ରତିକ୍ରିୟା ବହୁତ ପ୍ରକାର ରହିଛି। ତାଙ୍କ ସ୍ତ୍ରୀ ବି ବହୁତ ଦୁଃଖରେ ଅଛନ୍ତି, ବହୁତ ଭଗବାନଙ୍କୁ ପ୍ରାର୍ଥନା କରିଚାଲିଛନ୍ତି ଯେ ଆଜି ବି କିଛି ହେଇଯାଉ ନାହିଁ, ସେ ଫାଶୀର ଡେଟ୍ ଘୁଞ୍ଚି ଯାଉ, ଫାଶୀ ନ ହଉ। ଯେତିକି ଗୋଟେ ସ୍ତ୍ରୀର କର୍ତ୍ତବ୍ୟ କରିବା କଥା, ସ୍ତ୍ରୀ ହିସାବରେ ସିଏ ତା'ଠୁ ଅଧିକା ହିଁ କରିଚାଲିଛନ୍ତି, ବଟ୍ କିଛି ମେ ବି ଫଳ ମିଳିବନି ନିଶ୍ଚିତ ଭାବରେ ଜଣାପଡ଼ୁଛି। ତ ଅକ୍ଷୟଙ୍କର ଏଇ ପୁଅଙ୍କର ଏହି ଚିଠି ତାଙ୍କୁ ବହୁତ ଦୁଃଖ ଦେଇଛି ଆଉ ବହୁତ ସେ ଭାଙ୍ଗି ପଡ଼ିଛନ୍ତି ଆଉ ସିଏ ବି ବହୁତ କାନ୍ଦୁଛନ୍ତି ଯାହା ବି ସୂଚନା ମିଳିଛି। ସିଏ ବି ଜେଲ୍ ଭିତରେ ଖାଇବା ପତ୍ର ଛାଡ଼ି ଦେଇଛନ୍ତି ଅଲରେଡ଼ି, ଗୋଟେ ମାନେ ବହୁତ ମନ ଦୁଃଖରେ ଅଛନ୍ତି, ସେମାନେ ରାତିରେ ବି ଶୋଇପାରୁନାହାନ୍ତି। ତ ଏଇଟା ଅବିୟସ୍ଲି ଯେ କେହି ବି ସମସ୍ତଙ୍କର ଏଇଟା ନିଶ୍ଚିତ ଭାବରେ ହେବ, ତାଙ୍କର ବି ସେଇଆ ହିଁ ହେଉଛି। ତ ଏବେ ହିଁ ସେ ଭାବୁଥିବେ ସେଦିନ ରାତିର କଥା, ତ କାହିଁକି ମୁଁ ଏମିତି କଲି, ଗୋଟେ ବିବାହିତ ଲୋକ ଏମିତି କେତେ ଦୂର ଠିକ୍ ଥିଲା, ତାଙ୍କ ସ୍ତ୍ରୀ ବି ଥିଲେ, ତାଙ୍କ ପୁଅ ବି ଥିଲେ, ତ ଏବେ ଯେଉଁଟା ଭାବୁଛନ୍ତି ସେ ସେତେବେଳେ ଭାବିଲେନି। ତ ନିଶ୍ଚିତ ଭାବରେ ତାଙ୍କ କର୍ମର ଫଳ ନିଶ୍ଚିତ ଭାବରେ ତାଙ୍କୁ ଭୋଗିବାକୁ ପଡ଼ିବ ଆଉ ତାଙ୍କୁ ନିଶ୍ଚିତ ଭାବରେ ଫାଶୀ ଦରକାର, କାରଣ ଏଭଳିଆ ଲୋକଙ୍କୁ ଦୟା କ୍ଷମା କିଛି ବି ଦରକାର ନାହିଁ, ନିଶ୍ଚିତ ଭାବରେ ତାଙ୍କୁ ଫାଶୀ ମିଳୁ। ଆଉ କାଲି ହିଁ ଆପଣମାନେ ୱେଟ୍ କରନ୍ତୁ, ତ ନିଶ୍ଚିତ ଭାବରେ ଖବର ମୁଁ ଦେବି, ଅପଡ଼େଟ୍ ଯାହା ବି ଆସିବ। ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର।